କିଛି ଆଇୱାସ କିଛି ହେବନି, ସେଗୁଡ଼ା ମୂଲ୍ୟହୀନ। ସେ ଯେତିକି ଚିଠି ଲେଖା ହେବ ପାଣ୍ଡିଆନ ତିନି ସେତିକି ବୁଲି କାମ କରୁଛି। ବଡ଼ ଆଶ୍ଚର୍ଯ୍ୟ, ମୁଁ ବି ଆପଣମାନଙ୍କୁ ଖୋଲିକି କହୁଛି, ପଚାଶ ବର୍ଷ MLA ମୁଁ, ତିନି ତିନି ଥର ମନ୍ତ୍ରୀ, କେଉଁ ଚିଫ୍ ସେକ୍ରେଟେରୀ କିଏ କ'ଣ, ଇଏ ଯେମିତି ଅର୍ଡ଼ର ଏହାର ଟଙ୍କା ପଛେ ପଛେ ଯାଉଛି ମୁଁ ଇତିହାସରେ ଦେଖିନଥିଲି। ଇଏ ଯେଉଁଠି ଯାହା ଘୋଷଣା କରୁଛି, ମୁଖ୍ୟମନ୍ତ୍ରୀ ଅଥରାଇଜ୍ କରିଛି, ଗୋଟେ ଯୋଡ଼ନ୍ତା ଗଲା 122 କୋଟି, ସାତ ଦିନରେ 1000, ସାତ ଦିନରେ ଏ ଯେଉଁଠି ଯେଉଁଠି 10 କୋଟି 12 କୋଟି ଯେଉଁଠି 1000। ଏ ନନ୍ଦନକାନନ ମୁଁ ନିର୍ବାଚନ ମଳି ମୋତେ ଦେଇଛି, ମୁଁ ଗୁହାକି କରିକିରି 350 କୋଟି 1000 ଟଙ୍କା, ଆଉ ତାକୁ କାଇଁ ଆମେ ଧନ୍ୟବାଦ ଦେବୁ। ମୋ ଏରିଆରେ ଚାରିଟା ରୋଡ଼କୁ ମୁଁ ଆପଣମାନଙ୍କ ଜରିଆରେ କହୁଛି, ଗୋଟେ ହେଉଛି KJ ରୋଡ଼ 50 କୋଟି, ଗୋଟେ ହେଉଛି ଇଏ ହରପୁରୁ ଆପଣ ଦେଖିବେ ଆମର ଖୋର୍ଦ୍ଧା ଗଲାବେଳକୁ ବାଟରେ, ସେଠୁ ପୁରା ବାରଙ୍ଗ ପର୍ଯ୍ୟନ୍ତ ଦାରୁଟଙ୍ଗ ଚନ୍ଦକା ଅନ୍ଧରିଆ ଦେଇ 123 କୋଟି ସରିଲାଣି କାମ, ଚାରିଗୁଣ ହୋଇଗଲାଣି, ଚାରିଟିକିଆ ସବୁ ହେଉଛି। ଗୋଟେ ହଳଦିଆ 4 ଟିକିଆ, ଗୋଟେ ଆମର ଜଟଣୀ ଟାଉନ୍ ରୋଡ଼ 4 ଟିକିଆ, ଗୋଟେ ତିରିମଲ ରୋଡ଼ 4 ଟିକିଆ, ପିଇବା ପାଣି ଲଗେଇଲୁ 6 ମାସରେ ନେ ଡେ ଆଣ୍ଡ ନାଇଟ୍, ଆଗରୁ 100 କୋଟି ଟଙ୍କା ଖର୍ଚ୍ଚ କରି ନେଇଥିଲୁ କାକୁଡ଼ିଆ ଦେଇ ପାଣି ଘଣ୍ଟେ, 90ଟା ଟ୍ୟାଙ୍କର ଚାଲୁଥିଲା ଜଟଣୀରେ, ଏଇନା ଡେ ଆଣ୍ଡ ନାଇଟ୍ ପାଣି 5 ମାସ ହେଲା ଜଟଣୀବାସୀ ଆମେ ପାଇସାରିଲୁଣି 450 କୋଟି। ସେ ଯାହା କହୁଛି ଆମର ତ କାମ ହେଇଯାଉଛି, ଆମେ କାହିଁ ତା'ର ପ୍ରସାରଣ କରିବୁ, ସେ ଲୋକ କରୁଛି, ଯେତେବେଳେ ସେ ଲୋକ କାମ କରୁଛି ଆମର, ଆମେ ତାକୁ ପ୍ରଶଂସା କରୁ କିଏ ନିନ୍ଦା କରୁ କ'ଣ କରୁ ଖାତିର ନାହିଁ।